ଆମେ ବି ଯାଉଛି ନାଇଁ ତୁ ଆଉ ଯାଉଛି ନା ଏ କଣ ତୋଟା ଖାଇଥିଲା ଗୋଟେ ଆଜ୍ଞା ପୋଲିସ ଦେଇଥିଲା ତୁ କୋଉଠି ଆସିବାରେ କଣ ଯାହା ଲାଗିଛି ଗ୍ୟାରେଜରେ ମାଲ ଥିଲା ମାଲ ନେଇକି ଆସୁଛି ଭୋରୁ ଭୋରୁ ରାତିରେ ନେଇକି ଯାଇଥିଲେ ଇଏ କୁ ଆଉ ଗୋଟେ କୋଉଠି ଥିଲା ଗାଡ଼ି ଆସିଲେ ସେନେ ଓହ୍ଲେଇଲେ ଆଜ୍ଞା ପୋଲିସ ଲାଗେ ଯେ ଓହ୍ଲେଇଲେ ବାଟ ପାଇଲେ ଗାଡି ହାଇଟ୍ ଥିଲା ତ ଓହ୍ଲେଇ ପଇଲେ ଗାଡ଼ି ହେଲା ଡାଲା ଅଧିକା ଛୋଟ ଗାଁଟା ମରିଗଲା ଗାଡ଼ି ମାଗିଆ ଏମିତି ରହିଥିଲା ପୁରା ଏଇଠି ଉଠିକି ମାଗିଆ ପୁରା ହଁ ଭିଡ଼ିଓଟା ବାହାରେ ନାହିଁ ନହେଲେ ଦେଖିବେ ଭିଡ଼ିଓ କାହା କରି ନବ କାହା କରି